ଆଠଗଡ଼ ଅଞ୍ଚଳରେ ଏବେ ମାତିଛନ୍ତି ମୋରମ୍ ମାଫିଆ ଆମେ ସିଧାସଳଖ ଅଛୁ ଗ୍ରାଉଣ୍ଡ ଜିରୋରେ ମୁଁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ସିଧା ଚିତ୍ର ଦେଖାଇବେ କେଉଁଭଳି ଭାବରେ ମାଫିଆମାନେ ପାହାଡ଼ରୁ ଶହ ଶହ ଟ୍ରିପ ଚୋରା ମୋରମ୍ ଚାଲାଣ କରୁଛନ୍ତି ବାହାରକୁ ଇଏ ରହିଛି ତା'ର ତାଜା ଚିତ୍ର ଆମେ ଅଛୁ ଆଠଗଡ଼ ବ୍ଲକ୍ ଅଧୀନ ଯେ ଯାହା କହିପାରିବା ଆଠଗଡ଼ ବନଖଣ୍ଡର ଅଧୀନ ଗୁରୁଡ଼ିଝାଟିଆ ଅଞ୍ଚଳର ଏକ ଚିତ୍ର କେଉଁଭଳି ଭାବରେ ସିଧା ଚିତ୍ର ଦେଖୁଥିବେ ମୁଁ କ୍ୟାମେରା ପର୍ସନକୁ ମଧ୍ୟ ଅନୁରୋଧ କରିବି ଚିତ୍ର ଦେଖାଇବେ ଆମେ ଏକ ପାହାଡ଼ରେ ଅଛୁ ଦେଖନ୍ତୁ କେତେ ପରିମାଣରେ ମାଫିଆମାନେ ତାଡ଼ି ନେଇଛନ୍ତି ଯାହାଫଳରେ ଦେଖନ୍ତୁ ଇଏ ଜଙ୍ଗଲ କ୍ଷୟ ହେଉଛି ତ ହେଉଛି ବନ୍ୟଜନ୍ତୁମାନେ ମଧ୍ୟ ଅସୁରକ୍ଷିତ ପାଲଟୁଛି ଇଏ ଇଏ ଯେଉଁଭଳି ଭାବରେ ଏ ଯେଉଁ ନାଲି ମାଟି ରହିଛି ଯାହାକି ମୋରମ ରହିଛି ଶହ ଶହ ଟ୍ରିପ মফিয়া তাডি নেওচোন মই কামেৰা পৰ্চন অনুৰোধ কৰি চিত্ৰ দেখাইবে কেপূৰ্ণভাৱে খাল খমাৰে পৰিপূৰ্ণ হৈফি মানে জংঘল তাডি জংগল নষ্ট কৰোঁ অলপ জংগল জংল যোন তাডুন জংঘল তাডা ফলত বন জন্তু মানে অসুৰক্ষিত পালুচলি অলপ যদি কয় হাতী মানে এই গাতৰে পঢ়ি আাহত হোৱাৰ বহু সম্ভাৱনা সৃষ্টি হ'ল কেন এতিপ্ৰতি দৃষ্টি দেৱাৰ আৱশ্যকতা ৰো বন বিভাগ ବନ ବିଭାଗର ଅଧିକାରୀଙ୍କ କଥା କହିବା କର୍ମଚାରୀଙ୍କ କଥା କହିବା ସେମାନେ ମଧ୍ୟ କେଉଁଠି ନା କେଉଁଠି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କାରଣ ଇଏ ଗୋଟିଏ ପାହାଡ଼ ନୁହେଁ ଏମିତି ଏ ପାହାଡ଼ରେ ସମ୍ପୂର୍ଣ୍ଣ ଭାବରେ ଏ ପାହାଡ଼ର ଚିତ୍ର ଦେଖେଇବି କେଉଁଭଳି ଭାବରେ ମାଫିଆମାନେ ସକ୍ରିୟ ହୋଇଛନ୍ତି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରୁଛନ୍ତି କ୍ୟାମେରା ପର୍ସନ୍ କହିବି দেখাইবে চিত্র দেখাইবে দেখ ভাবে বড় বড় গর্ত সৃষ্টি হয়েছি এবং যে মাফিয়া মানে রয়েছেন রাতি হলে এখানে সঞ্জ নইলে মাফিয়া মানে সক্রিয় হচ্ছেন বড় বৰ পাহৰু কেৰম চালন হেও বৰ বৰ গত সৃষ্টি হ'ব এই সিধা চিত্ৰ আমি কেণ্ড জিৰ' ৰফি মানে যোন চোৰি কৰনিজ লঘু পদাৰ্থ যি চোৰি কৰিৰ চিত্ৰ আমি দেখা চেষ্টা কৰোঁ কাংকি ন সাধাৰণ লোক মানে এতিপ্ৰতি মুহ খোলু নহয় যদি মুহ খোলিব মফিয়া মানক ৰোষৰ শিকাৰ হেৰি কেওি না কে বৃহতৰ জনস্বাৰ্থক দৃষ্টিৰে ৰখি অৰ্গছ নিউজ মাধ্যমেৰে জিনিছৰ ଆମେ ପର୍ଦ୍ଦାଭାସ କରୁଛୁ ଲୋକଲୋଚନକୁ ଆଣୁଛୁ ପ୍ରଶାସନଙ୍କ ନିକଟରେ ମଧ୍ୟ ଉପସ୍ଥାପନା କରିବା ପାଇଁ ଚାହୁଁଛୁ ଦେଶ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କାରଣ କେଉଁଠି ନା କେଉଁଠି ବନ୍ୟଜନ୍ତୁ ଅସୁରକ୍ଷିତ କଥା କହିବା ଏବଂ ଯେଉଁ ମାଫିଆମାନେ ଲଘୁ ଖଣିଜ ପଦାର୍ଥ ତାଡ଼ି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଅର୍ଥ ରୋଜଗାର କରୁଛନ୍ତି ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଯଦି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆହନ୍ତା ମାଫିଆମାନେ ତ ଧରାହୁ ହୁଅନ୍ତେ ଜଙ୍ଗଲ ମଧ୍ୟ ବଞ୍ଚିଯାଆନ୍ତା ବନ୍ୟଜନ୍ତୁ ମଧ୍ୟ ବଞ୍ଚିଯାଆନ୍ତେ ଇଏ ସିଧା ଚିତ୍ର ରହିଥିଲା ଆମେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ସାରା ରାଜ୍ୟବାସୀଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ମାଫିଆମାନେ ତାଡ଼ି ନେଇଛନ୍ତି ଲକ୍ଷ ଲକ୍ଷ ଟ୍ରିପ୍ ନେଇଛନ୍ତି ଯାହାକି ସମ୍ପୂର୍ଣ୍ଣ ଭାବରେ ପାହାଡ଼ ଧ୍ୱଂସ ହୋଇଯାଇଛି ଏବଂ ନାଲି ମୋରମ୍ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ବସିଲାଣି ଜଙ୍ଗଲ ମଧ୍ୟ କ୍ଷୟକ୍ଷତି ଘଟିଲାଣି ତେବେ ପ୍ରଶାସନ ଏ ଗୁରୁଡ଼ିଝାଟିଆ ଅଞ୍ଚଳରେ କେବେ ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା आठगड़ू सुशांत साहू अर्गस न्यूज